ସୁପ୍ରଭାତ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ଘରେ ମନ ଲଗେଇ ପାଠ ପଢ଼ୁଥିବ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଖାଦ୍ୟର ଶ୍ରେଣୀ ବିଭାଗ ପାଠର ଖାଦ୍ୟର ଆବଶ୍ୟକତା ଓ ପୋଷକ ପ୍ରସଙ୍ଗକୁ ନେଇ ପଢ଼ିବା। ପିଲାମାନେ, ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଇଥାନ୍ତି। ଆମେ ପ୍ରତ୍ୟେକ ଦିନ ଯାହା ସବୁ ଖାଦ୍ୟ ଖାଉଛେ, ସେଥିରେ ଚାଉଳ, ଡାଲି, ପନିପରିବା, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ଫଳ, କ୍ଷୀର, ଚୁଡ଼ା, ମୁଢ଼ି, ତେଲ, ଘିଅ ଆଦି ବ୍ୟବହାର ହୋଇଥାଏ। ପିଲାମାନେ, ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଛି କି? ଯଦି ଆମେ ଗୋଟେ ଦିନରେ କେବଳ ଭାତ କିମ୍ବା କେବଳ ରୁଟି ଖାଇବା, ତେବେ ଅସୁବିଧା ହେବ କି? ହଁ, ନିଶ୍ଚିନ୍ତ ଭାବରେ ଅସୁବିଧା ହେବ। କାରଣ ଆମ ଶରୀରକୁ ଯାହା ଯାହା ସବୁ ଦରକାର, ସେସବୁ କେବଳ ଭାତ କିମ୍ବା କେବଳ ରୁଟି କିମ୍ବା କେବଳ ଡାଲିରେ ନଥାଏ। ଆମେ ଯାହା ସବୁ ଖାଉଛେ, ତା'ର ଆବଶ୍ୟକତା ଆମର ଶରୀରକୁ ରହିଛି। ପିଲାମାନେ, ତୁମେ ତୁମ ଗାଁର ବିଦ୍ୟାଳୟର ଶ୍ରେଣୀର କିଛି ପିଲାଙ୍କୁ ଦେଖିଥିବ, ଯେଉଁମାନେ ସୁସ୍ଥ ସବଳ ଦେଖାଯାଉଥିବେ। ସେମାନଙ୍କର ବିଭିନ୍ନ କାମରେ ଆଗ୍ରହ ଥିବ, ଯେପରିକି ନାଚ ଗୀତ, ପାଠପଢ଼ା, ଖେଳକୁଦ ଇତ୍ୟାଦି। କିନ୍ତୁ ଆଉ କେତେକ ପିଲା ଦୁର୍ବଳ ଦେଖାଯାଉଥିବେ। ସେମାନେ ବାରମ୍ବାର ଥଣ୍ଡା, କାଶ, ଜ୍ୱରରେ ପଡ଼ି ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବେ ଏବଂ ଯେବେ ବି ବିଦ୍ୟାଳୟକୁ ଆସୁଥିବେ, ବିଦ୍ୟାଳୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ସେଥିରେ ଅମନଯୋଗୀ ରହୁଥିବେ। ଏହାର କାରଣ କ'ଣ କହିଲ? ଏହାର କାରଣ ହେଉଛି ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଉପାଦାନ ବା ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନାହିଁ। ତାପରେ ଆମେ ଜାଣିବା ଆମେ କାହିଁକି ଖାଦ୍ୟ ଖାଇଥାଉ। ପିଲାମାନେ, କହିଲ, ଆମେ କାହିଁକି ଖାଦ୍ୟ ଖାଇଥାଉ? ଆମେ ଖାଦ୍ୟ ଖାଇବା ଫଳରେ କ'ଣ ହୁଏ? ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତାହା ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଦେଖିଥିବ, ପ୍ରଥମେ ଯେତେବେଳେ ଛୋଟ ପିଲାଟିଏ ଜନ୍ମ ହୋଇଥାଏ, ସେ କେତେ ଛୋଟ ଥାଏ। ତାପରେ ଖାଦ୍ୟ ଖାଇବା ଫଳରେ ଧୀରେ ଧୀରେ ସେ ବଡ଼ ହୋଇଥାଏ। ଦ୍ୱିତୀୟରେ ହେଉଛି, ଖାଦ୍ୟ ଖାଇବା ଫଳରେ ଆମକୁ କାମ କରିବା ପାଇଁ ଶକ୍ତି ମିଳିଥାଏ। କହିଲ, ତୁମେମାନେ ଯଦି ଖାଦ୍ୟ ନ ଖାଇବ, ତୁମେମାନେ ଠିକ୍ସେ ଖେଳିପାରିବ କି? ଠିକ୍ସେ ଦୌଡ଼ି ପାରିବ କି? ଠିକ୍ସେ ପାଠ ପଢ଼ିପାରିବ କି? କୌଣସି କାମ କରିବା ପାଇଁ ଇଚ୍ଛା ହେବ କି? ନା। ତେଣୁ ଆମେ କ'ଣ ଜାଣିଲେ? ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ। ତୃତୀୟରେ, ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ହେଉଛି ଆମର ଯେକୌଣସି ରୋଗ ଆମକୁ। ପିଲେ, ସବୁବେଳେ କ'ଣ ଥଣ୍ଡା କାଶ ହେଉଛି? ସବୁବେଳେ ଥଣ୍ଡା କାଶ ହେଉନି। କାହିଁକି? କାରଣ ଆମ ଶରୀର ଭିତରେ ଗୋଟେ ଶକ୍ତି ଅଛି, ଯାହାକି ଆମକୁ ଥଣ୍ଡା କାଶ ନ ହେବାରୁ ବଞ୍ଚଉଛି। ଯେତେବେଳେ ସେଇ ଶକ୍ତି ଆମ ଶରୀରରେ କମିଯାଉଛି, ସେତେବେଳେ ଆମକୁ ଥଣ୍ଡା, କାଶ, ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଯେପରିକି ମ୍ୟାଲେରିଆ ଆଦି ହେଉଛି। ତେଣୁ ଆମେ କ'ଣ ଜାଣିଲେ କାହିଁକି ଆମେ ଖାଦ୍ୟ ଖାଉଥାଉ? ଗୋଟିଏ ହେଲା ଶରୀର ବୃଦ୍ଧିରେ ସାହାଯ୍ୟ କରେ, ଦ୍ୱିତୀୟରେ ହେଲା କାମ କରିବା ପାଇଁ ଶକ୍ତି ଯୋଗାଏ, ତୃତୀୟରେ ହେଲା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ ବା ଆଗରୁ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ବଢ଼ିଥାଏ। ପିଲାମାନେ, ଆମେ ଯେତେ ସବୁ ଖାଦ୍ୟ ପଦାର୍ଥ ଖାଉଛେ କିମ୍ବା ଯେତେ ସବୁ ଖାଦ୍ୟ ପଦାର୍ଥ ରହିଛି, ପ୍ରତ୍ୟେକରେ କେତେକ ରାସାୟନିକ ପଦାର୍ଥ ରହିଛି। ତାକୁ କ'ଣ କୁହାଯାଏ କହିଲ? ତାକୁ କୁହାଯାଏ ପୋଷକ। ଇଂଲିଶରେ ତାକୁ କୁହନ୍ତି ନ୍ୟୁଟ୍ରିଏଣ୍ଟ। ଖାଦ୍ୟରେ ଥିବା ମୁଖ୍ୟ ପୋଷକର ନାମ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଯାହାକୁ ଆମେ ଖଣିଜ ଲବଣ ବୋଲି କହିଥାଉ। ଜୀବସାରକୁ ଆମେ ଭିଟାମିନ୍ ବୋଲି ମଧ୍ୟ କହିଥାଉ, ଯାହା ବିଷୟରେ ତୁମେମାନେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ପଢ଼ିଥିଲ। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକର ପରିମାଣ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ଏହାଛଡ଼ା ଆମ ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ପିଲାମାନେ, ଆଜିର ଶିକ୍ଷଣ ଦିବସରୁ ଆମେ କ'ଣ ଶିଖିଲେ କହିଲ? ଆମେ ଏଇଆ ଶିଖିଲେ ଯେ ଆମକୁ ସୁସ୍ଥ ରହିବା ପାଇଁ, ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି ଏବଂ ତା'ର ଉତ୍ତର ତୁମେ ତୁମ ଖାତାରେ ଲେଖିବ। ପ୍ରଶ୍ନ ନମ୍ବର 1, ଖାଦ୍ୟ ଆମକୁ କାମ କରିବା ପାଇଁ କ'ଣ ଯୋଗାଏ? ପ୍ରଶ୍ନ ନମ୍ବର 2, ଆମେ କାହିଁକି ଖାଦ୍ୟ ଖାଇଥାଉ? ପ୍ରଶ୍ନ ନମ୍ବର 3, ଖାଦ୍ୟରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ପ୍ରଶ୍ନ ନମ୍ବର 4, ଖାଦ୍ୟରେ ଥିବା ମୁଖ୍ୟ ପୋଷକ ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମୁଁ କ'ଣ କହିଥିଲି? ଖାଦ୍ୟ ଆମକୁ କାମ କରିବା ପାଇଁ କ'ଣ ଯୋଗାଏ? କହିଲ, ଖାଦ୍ୟ ଆମକୁ କାମ କରିବା ପାଇଁ କ'ଣ ଯୋଗାଏ? ଶକ୍ତି ଯୋଗାଏ। ପ୍ରଶ୍ନ ନମ୍ବର 2 ଥିଲା, ଆମେ କାହିଁକି ଖାଦ୍ୟ ଖାଇଥାଉ? ମନେ ପକାଇଲ, ମୁଁ ତୁମକୁ ଯେଉଁ 3ଟା କଥା କହିଥିଲି କ'ଣ? ଗୋଟେ ହେଉଛି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ ହେଲା ଖାଦ୍ୟ ଖାଇବା ଦ୍ୱାରା ଆମକୁ କାମ କରିବା ପାଇଁ ଶକ୍ତି ମିଳିଥାଏ। ତୃତୀୟରେ ହେଲା ଖାଦ୍ୟ ଖାଇଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 4, ଖାଦ୍ୟରେ ଥିବା ମୁଖ୍ୟ ପୋଷକ ଗୁଡ଼ିକର ନାମ କ'ଣ? ଖାଦ୍ୟରେ ଥିବା ମୁଖ୍ୟ ପୋଷକ ଗୁଡ଼ିକର ନାମ ହେଉଛି ଶ୍ୱେତସାର, 2ରେ ହେଲା ପୁଷ୍ଟିସାର, 3ରେ ହେଲା ସ୍ନେହସାର, 4ରେ ହେଲା ଜୀବସାର, ଯାହାକୁ ଆମେ ଭିଟାମିନ୍ ବୋଲି ମଧ୍ୟ କହିଥାଉ, 5ରେ ହେଉଛି ଧାତୁସାର, ଯାହାକୁ ଆମେ ଖଣିଜ ଲବଣ ବୋଲି